ନମସ୍କାର ସାଙ୍ଗମାନେ, ଦ ଅନସିନ୍ ଫେଜ୍ର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିକୁ ପ୍ରାୟ 6-7 ବର୍ଷ ହେବ ମୁଁ ପ୍ରିପାରେସନ୍ ଛାଡ଼ିଲିଣି ଆଉ ସେବେଠାରୁ ମୋର ସବୁ ବହି ଏମିତି ବନ୍ଧା ହେଇ ଅଛି। ଏତେ ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି, ହେଲେ ଯଦି କିଛି ବଦଳିନି, ସେଇଟା ହେଉଛି ସିଭିଲ୍ ସର୍ଭିସେସ୍ କ୍ଲିୟର କରିବାର ସ୍ୱପ୍ନ। ମ୍ୟାରେଜ୍ ପୂର୍ବରୁ ଜବ୍ କରିବାର ଆଶା ମୋର ପୂରଣ ହେଲାନି ଆଉ ମ୍ୟାରେଜ୍ ପରେ ସାହସ ହେଉନଥିଲା ଆଉ ଥରେ ପ୍ରିପାରେସନ୍ ଆରମ୍ଭ କରିବାକୁ। ହେଲେ ସବୁଦିନ ଗୋଟିଏ ପ୍ରଶ୍ନ ମନକୁ ଆସେ, ବୋଧହୁଏ ଆଉ ଥରେ ଚେଷ୍ଟା କରିଥିଲେ ଏକ୍ଜାମ୍ କ୍ଲିୟର ହେଇଯାଇଥାନ୍ତା। ସେଥିପାଇଁ ଏତେ ବର୍ଷ ପରେ ଆଉ ଥରେ ଚେଷ୍ଟା କରିବାକୁ ସାହସ ବାନ୍ଧିଛି। କେଉଁ ସବଜେକ୍ଟ ପାଇଁ କ'ଣ ବୁକ୍ ସବୁ ଫଲୋ କରିଥିଲି ଦେଖାଉଛି। ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ସ୍ପେକ୍ଟ୍ରମ୍, ମିଡ଼ିଏଭାଲ୍ ପାଇଁ ସତୀଶ ଚନ୍ଦ୍ରା, ଆନ୍ସିଏଣ୍ଟ ପାଇଁ ଆର୍ ଏସ୍ ଶର୍ମା ଆଉ ତାମିଲନାଡ଼ୁ କ୍ଲାସ୍ 12ର ହିଷ୍ଟ୍ରି ବୁକ୍ସ। ଜିଓଗ୍ରାଫି ପାଇଁ ଜିସି ଲିଅଙ୍ଗର ଯେଉଁ ୟେଲୋ କଲର୍ ବୁକ୍ଟା, ଅକ୍ସଫୋର୍ଡ଼ର ସ୍କୁଲ ଆଟଲାସ୍ ଆଉ ତା ସହିତ କ୍ଲାସ୍ 11th ଆଉ 12th ଏନ୍ସିଆର୍ଟିର ଯେଉଁ ଚାରିଟା ବୁକ୍ ଅଛି, ସେଇ ଚାରିଟା ବୁକ୍ କେବଳ। ଇଏ ହେଲା ଜିଓଗ୍ରାଫି ପାଇଁ। ପଲିଟି ପାଇଁ ଲକ୍ଷ୍ମୀକାନ୍ତ, ଦେଖିପାରୁଥିବେ ମୋ ପାଖେ ଫିଫ୍ଥ ଏଡ଼ିସନ୍ଟା ଅଛି। ଆଉ ପଲିଟି ଏନ୍ସିଆର୍ଟିର ସବୁ ଚାପ୍ଟରର ୱାନ୍ ୱାନ୍ ପେଜ୍ ବାଲା ନୋଟ୍। ଇକୋନୋମି ପାଇଁ କ୍ଲାସ୍ 11th ଏନ୍ସିଆର୍ଟିର ବୁକ୍ଟା ଆଉ ଶ୍ରୀରାମ ଆଇଏଏସ୍ର ଇକୋନୋମି ନୋଟ୍ସ। ଏନଭାଇରନମେଣ୍ଟ ପାଇଁ ଶଙ୍କର ଆଇଏଏସ୍ର ଗୋଟିଏ ବୁକ୍। ଆର୍ଟ ଆଣ୍ଡ କଲଚର୍ ପାଇଁ ନୀତିନ ସିଂଘାନିଆ, କ୍ଲାସ୍ 11th NCERT fine ଆର୍ଟ୍ସର book. Odisha specific question ପାଇଁ ଓଡ଼ିଶା ଅବଜେକ୍ଟିଭ୍ ଆଉ history of Odisha Harihar Panda. No your state ଓଡ଼ିଶାର ଯେଉଁ ବହିଟା ଅଛି, ସେଥିରେ ସବୁ ଟପିକ୍ କଭର୍ ହେଇଯିବ। ଓଡ଼ିଆ ଏସେ ପାଇଁ ବିଶ୍ୱବିଦ୍ୟାଳୟ ପ୍ରବନ୍ଧ ରତ୍ନାବଳୀ, ଇଂଲିଶ ଏସେ ପାଇଁ 151 ଏସେ ଅରିହନ୍ତର। ଏଥିକ୍ସ, ସିକ୍ୟୁରିଟି ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ମୁଁ ସିଲାବସ୍ରେ ଯାହା ଟପିକ୍ ସବୁ ଦେଇଥିଲା, ତାକୁ ଗୁଗୁଲରେ ସର୍ଚ୍ଚ କରିକି ତା'ର ନୋଟ୍ସ ବନେଇଥିଲି। ଲାଙ୍ଗୁଏଜ୍ ପେପର୍ ପାଇଁ ଓଡ଼ିଆ ସାରସ୍ୱତ ବ୍ୟାକରଣ ଆଉ ଏସ୍ ପି ବକ୍ସିର ଜେନେରାଲ ଇଂଲିଶ। ପ୍ରାକ୍ଟିସ୍ ପାଇଁ ତରୁଣ ଗୋଏଲ ଆଉ ଲୁସେଣ୍ଟ ଜିକେ। ମୁଁ ଯେଉଁ ଟାଇମ୍ରେ ପ୍ରିପେୟାର କରୁଥିଲି, ସେବେର ଆଇଏଏସ୍ ପ୍ରିଲିମ୍ସ ମେନ୍ସର ସଲ୍ଭ ପେପର୍ସ ଅଛି ମୋ। ଇଏ ତ ରହିଲା ବୁକ୍ସ ଆଉ ନୋଟ୍ସ। ହେଲେ ମୁଁ ଯେଉଁ ସବୁ ନୋଟ୍ସ ବନେଇଥିଲି, ଏବେ ତାକୁ ଦେଖିଲେ ଆଉ କିଛି ବି ମନେ ପଡ଼ୁନି। ତ ପୁଣି ଆଉ ଥରେ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ମୋର ପ୍ରିପାରେସନ୍ର ପ୍ରତିଟି ଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁଣି ଦେଖା ହେବ ଦ ଅନସିନ୍ ଫେଜ୍ର ଗୋଟିଏ ନୂଆ ଅଧ୍ୟାୟରେ। ରହିଲି, ନମସ୍କାର।